ବଲିଉଡ୍ ଅଭିନେତ୍ରୀ ନେହା ଶର୍ମା ପ୍ରାତଃ ଭ୍ରମଣ ସମୟରେ ନିଜର ପୋଷା କୁକୁର ସହିତ ନଜର ଆସିଥିଲେ। ନେହା ଭାଗଲପୁରର ନିବାସୀ ଅଟନ୍ତି। 2010ରେ ନେହା କ୍ରୁକ୍ ଚଳଚ୍ଚିତ୍ର ଜରିଆରେ ବଲିଉଡ୍ରେ ପାଦ ଥାପିଥିଲେ। ପାୟଲ ଘୋଷଙ୍କୁ ଲକ୍ଷଣ୍ଡୱାଲା ସ୍କିନ୍ ଲିକ୍ କ୍ଲିନିକ୍ରେ ଦେଖିବାକୁ ମିଳିଥିଲା। ସେ ଉଭୟ ଦକ୍ଷିଣ ଭାରତ ଚଳଚ୍ଚିତ୍ର ଓ ବଲିଉଡ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 2017ରେ ପଟେଲ କି ପଞ୍ଜାବୀ ସାଦୀ ଚଳଚ୍ଚିତ୍ରରେ ଅଭିନୟ କରି ବଲିଉଡ୍ରେ ପାଦ ଦେଇଥିଲେ। ବଲିଉଡ୍ ଅଭିନେତ୍ରୀ ମଲାଇକା ଆରୋରାଙ୍କୁ ତାଙ୍କ ପୁଅ ଅରହନ ଖାନଙ୍କ ସହିତ ବାନ୍ଦ୍ରାସ୍ଥିତ ଗୋଟିଏ କ୍ଲିନିକ୍ରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।